ଏଇ ଭିଡ଼ିଓଟି କେବଳ ମୋ ପ୍ରିୟ ଭଉଣୀମାନଙ୍କ ନାଗି। ମୁଁ ପଦେ କଥା କହୁଛି, ଶୁଣ ମୋ ପ୍ରିୟ ଭଉଣୀମାନେ। ଆଜିକାଲି ଏଇ ଯେଉଁ କମ୍ ବୟସରେ ତୁମେମାନେ ନିଜ ଜୀବନସାଥୀ ବାଛିକି ପଳଉନ, ସେଇଟା ହେଉଛି ବହୁତ ବଡ଼ ଭୁଲ। ନିଜ ବାପା ମାଆଙ୍କ ମନରେ କଷ୍ଟ ଦେଇକି ଚାଲି ଯାଉଛ। ଯେଉଁ ବୟସରେ କି ଖେଳିଲା ବୁଳିଲା ବୟସରେ, ସ୍କୁଲ କଲେଜ ଯିବା ବୟସରେ ତୁମେ ବାହା ହେଇଯାଉଛ, ସେଇଟା ଆଦୌ ଭୁଲ। ନିଜ କ୍ୟାରିୟରକୁ ଦେଖ, ନିଜ ଭବିଷ୍ୟତକୁ ଦେଖ। ତମ ବାପା ମା' କ'ଣ ଚାହାନ୍ତିନି କି ଗୋଟେ ଭଲ ବରପାତ୍ର ସହିତ ତୁମର ବାହାଘର କରିବା ପାଇଁ? ତାଙ୍କର କ'ଣ ସେତିକି କ୍ଷମତା ନାହିଁ? ତୁମେ ନିଜ ମନ ଇଚ୍ଛାରେ ଚାଲି ଯାଉଛ, ସେଟା ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ମନ ମାନେ ନିଜ ବାପା ମାଆଙ୍କ ମନରେ କଷ୍ଟ ଦେଇକି ତୁମେ ବହୁତ ବଡ଼ ଭୁଲ କରିଛ। ନିଜ ବାପା ମାଆଙ୍କ ମନରେ କଷ୍ଟ ଦେଇକି ତୁମେ ନିଜ ଇଚ୍ଛାରେ ଚାଲି ଯାଉଛ, କିଛି ନାହିଁ। ଆଉ ନିଜ ଜୀବନ ସାଥୀକି ବାଛିକି ବି ତୁମେ ଚାଲି ଯାଉଛ, ତାକୁ କିଛି ନାହିଁ। କିନ୍ତୁ ଦିନେ ନା ଦିନେ ତୁମେ ସେଇ ବାପା ମାଆଙ୍କ କତିକି ଫେରିବ। ସେତେବେଳେ ନିଜ ବାପା ମା ଥିବେ କି ନଥିବେ, ସେତକ ଧାରଣା ନଥିବ ତମର। ତମେ ନିଜେ ବି ସେଇ ଦିନେ ନା ଦିନେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲେଇବ। ସେତେବେଳେ ନେଡ଼ି ଗୁଣ କହୁଣିକି ବୋହି ସାରିଲା ପରେ ଆଉ ତୁମେ ଅନୁତାପ କରିବ କି ଆମ ବାପା ମା ମୋ ପାଇଁ ଠିକ୍ କର। ସେଇଥିପାଇଁ ମୁଁ କହୁଛି, ମୋର ଗୋଟିଏ ରିକ୍ୱେଷ୍ଟ ରଖନ୍ତୁ, ନିଜ ବାପା ମାଆଙ୍କ ମନରେ କେବେ କଷ୍ଟ ଦିଅନ୍ତୁ ନାହିଁ କି ତାଙ୍କ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଅତି ମାତ୍ରାକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। କେବେ ବି ମୋ ଭିଡ଼ିଓଟିକି କେବେ ବି ଅଦେଖା କରନ୍ତୁ ନାହିଁ, ଦୟାକରି କହୁଛି। ଆପଣ ଏ କଥାଟା ବୁଝି ଯାଉଥିବେ। ନିଶ୍ଚିତ ଦେଖନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ କଥାଟାକୁ ନିଶ୍ଚୟ ରଖନ୍ତୁ।